1980 ମସିହା ଯାହା ଥିଲା 2024 ମସିହା ତାହା କେବେ ହେବ ନାହିଁ। ଅନେକ କିଛି ଜିନିଷ ହଜିଯାଇଛି, ଅନେକ ନୂଆ ଜିନିଷ ମଧ୍ୟ ହେଇଛି, ତା ବିଧିର ନିୟମ। ତେଣୁ 30-40 ବର୍ଷ ଭିତରେ ଦୁଇ ଖଣ୍ଡକୁ ତୁଳନା କଲେ କିଛି ଲାଭ ହେବ ନାହିଁ। ବରଂ ଗୋପବନ୍ଧୁଙ୍କ ଯେଉଁ କଥାଟିକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହେଁ, ମୁଁ ଓଡ଼ିଶାରେ ଜନ୍ମ ହେଲା ବେଳକୁ ଓଡ଼ିଶାର ଅବସ୍ଥା ଯାହା ଥିଲା, ଯଦି ମୁଁ ମଲା ବେଳକୁ ଶ୍ମଶାନକୁ ଗଲା ବେଳକୁ ଯଦି ଓଡ଼ିଶାଟା ତାଠାରୁ ଟିକିଏ ଅଧିକ ଭଲ ଥିବ, ତାହେଲେ ମୁଁ ଖୁସିରେ ମରିବି, ଖୁସିରେ ଈଶ୍ୱରଙ୍କ ପାଖକୁ ଯିବି। ସେ ଦୃଷ୍ଟିରୁ ଦେଖିଲେ ଓଡ଼ିଶାର ଅନେକ କିଛି ହେଇଛି, ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ। କିନ୍ତୁ ଆମ ଭିତରେ କେବଳ ବିକାଶ ନାଁରେ ରାସ୍ତାଘାଟ ବା କୋଠାବାଡ଼ି ବା ଅନ୍ୟ କିଛିକୁ କହିଦେଲେ ଯେ ବିକାଶ କଥା ସମ୍ପୂର୍ଣ୍ଣ ହେବ, ବିକାଶରେ ବ୍ୟକ୍ତିତ୍ୱର ବିକାଶ ମଧ୍ୟ ନିହାତି ଦରକାର।